ଦୀପାବଳି ପରେ ପ୍ରଥମରୁ ସପ୍ତମ ଶ୍ରେଣୀ ସ୍କୁଲ ଖୋଲିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ଏ ସମ୍ପର୍କରେ ଗଣଶିକ୍ଷା ବିଭାଗ ବିଚାର ବିମର୍ଶ କରୁଛି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ନେଇ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲାଯିବ ସ୍କୁଲ ଖୋଲିବା ଏକ ସ୍ୱାଭାବିକ ପ୍ରକ୍ରିୟା ପିଲାମାନଙ୍କ ମଧ୍ୟରେ ସ୍କୁଲ ଯିବା ପାଇଁ ଆଗ୍ରହ ସୃଷ୍ଟି ହେଲାଣି ବର୍ତ୍ତମାନ ଶ୍ରେଣୀ ଗୃହରେ ପ୍ରାୟ ସତୁରି ପ୍ରତିଶତ ଉପସ୍ଥାନ ଆସୁଛି ସରକାରଙ୍କ ସଂଶୋଧିତ ସିଲାବସ୍ ଅନୁସାରେ ପାଠ ପଢ଼ାଯିବ ବୋଲି ମନ୍ତ୍ରୀ କହିଛନ୍ତି ହରିୟାଣାର ଚଉଦଟି ଜିଲ୍ଲାରେ ବାଣ ଫୁଟାଇବା ତଥା ବିକ୍ରି କରିବା ଉପରେ କଟକଣା ଲଗାଇଲେ ରାଜ୍ୟ ସରକାର ପ୍ରଦୂଷିତ ଅଞ୍ଚଳରେ ମଧ୍ୟ ଲୋକମାନେ ବାଣ ବ୍ୟବହାର କରିପାରିବେ ନାହିଁ ଅନଲାଇନରେ ମଧ୍ୟ ବାଣ ବିକ୍ରି ହୋଇପାରିବ ନାହିଁ ଲୋକମାନେ ରାତି ଆଠଟାରୁ ରାତି ଦଶଟା ପର୍ଯ୍ୟନ୍ତ ସବୁଜ ବାଣ ଫୁଟାଇ ପାରିବେ ଛଟ୍ ପର୍ବରେ ସକାଳ ଛଅଟାରୁ ଆଠଟା ପର୍ଯ୍ୟନ୍ତ ନୂଆବର୍ଷ ଅବସରରେ କେବଳ ଏଗାରଟା ପଞ୍ଚାବନରୁ ବାରଟା ତିରିଶ ପର୍ଯ୍ୟନ୍ତ ବାଣ ଫୁଟାଇ ପାରିବେ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ରିପୋର୍ଟ ଅନୁଯାୟୀ ଦେଶରେ ପ୍ରତିଦିନ ଆତ୍ମହତ୍ୟା କରୁଛନ୍ତି ପାଖାପାଖି ଏକତିରିଶ ଜଣ ପିଲା ଗତବର୍ଷ ସାରା ଦେଶରେ ମୋଟ ଏଗାର ହଜାର ତିନିଶହ ଛୟାନବେ ଜଣ ପିଲା ଆତ୍ମହତ୍ୟା ଉଦ୍ୟମ କରି ମୃତ୍ୟୁବରଣ କରିଛନ୍ତି ଯାହା ଦୁଇ ହଜାର ଅଠର ତୁଳନାରେ ଏକୋଇଶ ପ୍ରତିଶତ ଓ ଦୁଇ ହଜାର ଉଣେଇଶ ତୁଳନାରେ ଅଠର ପ୍ରତିଶତ ଅଧିକା ଗତବର୍ଷ ପାରିବାରିକ ସମସ୍ୟା କାରଣରୁ ମୋଟ ଚାରି ହଜାର ଛଅ ଜଣ ପିଲା ଆତ୍ମହତ୍ୟା କରିଥିବା ବେଳେ ପ୍ରେମ ପାଇଁ ତେରଶହ ସଇଁତିରିଶ ଜଣ ରୋଗରେ ପଡ଼ିଥିବା କାରଣରୁ ତେରଶହ ସତେଇଶ ଜଣ ଆତ୍ମହତ୍ୟା କରିଥିବା ଏନସିବି ରିପୋର୍ଟ ଦେଇଛି ବିଶେଷଜ୍ଞମାନଙ୍କ କହିବା ମୁତାବକ କରୋନା ପାଇଁ ବିଦ୍ୟାଳୟ ବନ୍ଦ ରହିବା ଯୋଗୁଁ ପିଲାଙ୍କ ମାନସିକ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଖରାପ ରହିଲା ତେଣୁ ପିଲାମାନେ ଏହି ସମୟରେ ଅଧିକ ଆତ୍ମହତ୍ୟା କରିଛନ୍ତି প্রবেশ প্রবেশপ্রাই ভারতীয় নাগরিক মানুষ পরিচয় পত্র দেখাই বাধ্যতামূলক করেছেন সরকার আজ এই লগু করা নেপাড় গৃহমন্ত্রী বালকৃষ্ণ খান্ড নির্দেশ দিয়েছেন ନେପାଳ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ସୀମାରେ କୌଣସି କଟକଣା ନଥିବାରୁ ଏହାର ଫାଇଦା ଉଠାଇ ଭାରତୀୟଙ୍କ ବ୍ୟତୀତ ଅନ୍ୟ ଦେଶ ଲୋକ ମଧ୍ୟ ନେପାଳରେ ବେଶ୍ ସହଜରେ ପ୍ରବେଶ କରିପାରୁଛନ୍ତି ଏପରି କିଛି ଦିନ ପୂର୍ବେ ଏଗାର ଜଣ ଆଫଗାନିସ୍ତାନ ନାଗରିକ ଭାରତ ରାସ୍ତା ଦେଇ ନେପାଳରେ ପ୍ରବେଶ କରିଥିଲେ ଏପରିକି ସେମାନଙ୍କ ପାଖରେ ଭାରତୀୟ ପରିଚୟ ପତ୍ର ମଧ୍ୟ ଥିଲା କିନ୍ତୁ ଯାଞ୍ଚ ପରେ ଜଣାପଡ଼ିଲା ଯେ ଉକ୍ତ ପରିଚୟ ପତ୍ର ନକଲିଥିଲା ଆଜି ଶ୍ରୀମନ୍ଦିର ଚାରିପଟୁ ପୁଣି ଉଚ୍ଛେଦ ଆରମ୍ଭ ହୋଇଛି ଶ୍ରୀନଗର ସମ୍ମୁଖରେ ଥିବା ଶ୍ରୀମନ୍ଦିର କାର୍ଯ୍ୟାଳୟର ପୁରାତନ କୋଠାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି ଶ୍ରୀମନ୍ଦିରର ପଞ୍ଚସ୍ତରୀ ମିଟର ଐତିହ୍ୟ କରିଡ଼ର ମଧ୍ୟରେ ବର୍ତ୍ତମାନ ସୁଦ୍ଧା ଛୟାନବେ ପ୍ରତିଶତ ଜମି ସରକାର ଅଧିଗ୍ରହଣ କରିସାରିଛନ୍ତି ଉପଜିଲ୍ଲାପାଳ ପୌର ସଂସ୍ଥାର ଏନ୍ଫୋର୍ସମେଣ୍ଟ ଦଳ ପୋଲିସ ଓ ଅଗ୍ନିଶମ ବାହିନୀ ଉପସ୍ଥିତିରେ ଉଚ୍ଛେଦ ଚାଲିଛି